बाबू आम आज गोटे खुशी खबर बाबू तुम जानिच ना बाबू आम माँ सांताणी करे ना गोटे झीटे हाँ बाबू दीदी जमी छुआ मान को नहीं घर बाहर को बाहर मु पूरा ये खुशी खबर टा दबाई आपण पाखक धाई आसिले बुझिल बाबू माँ सांताणी को परी आम छुआ माता अंकरी मुह आनी बाबू ये खुशी खबर ता तू जते वाला मत प्रथमे तू जानिछु मु तो मुह मिठा न करी आदर रही पानी न मु ए पाटी कोल ए बाबू तमे ना ये डाक्टर खाना रे मिठा आसीबो कोउठु कहिला बाबू तू समिति कहि मते ढकी नै पारिबोनी रो मु एते दिन करी जेते बेले पटनाथ पंसर हस खुशी आसी जाइछि माने मु तो मेह मिठा नी आदर रही पानी एई ने मिठा मिठा कोई मते कोन पान दकेउचंती आ ए मु तू जानिछु भलो भाबरे मिठा पान खाइबो को भलो पाए सेहि भाई एई पानर थिबा मिठा को मिठा भाबी ए खुशी को तू स्वागत कर मु बापू अच्छा मु सावित्रीटा केमिति अछि काई कहलुन तो आपण काई की चिंता करजंती कहले हाँ सान माँ बड़ माँ जमी ठाकुर को नीति सेवा को शुश्रूषा ठाकुर कौन तांकर अमंगल चिंता करेंगे डाक्तर बाबू आसिले आप पचारू ना सत चेष्टा कर छुआटा को बचेदेली हेले आप स्त्री को बचेबा डाक्टर बाबू कौन कहते भगवान कर चीज नो मो सावित्री को थारी बंचुमा भी डॉक्टर बाबू मु तो भी थारी ताको बंचुमा भी डॉक्टर मो सावित्री को बंचुमा भी डॉक्टर वो अपने को घोड़तले पड़छ डॉक्टर आपण ए कोन करूछन भगवान सब सब लेखा अछि ताको भाग्य कई कोन बदले जाई पारिबो आ को सत्य चेष्टा कला परे भी आपनकर स्वागतिना बंचे दे पारिनी अरे आपनकर स्त्री को बंचेबा मो कथा संभव है प्लीज अपन समिति कोंतुनी जमिति हो जपरी हो अपन सावित्री को बंचेबा पे चेष्टा करनु डॉक्टर
ସାବିତ୍ରୀ ବିନା ମୁଁ ମରିଯିବି ଡକ୍ଟର, ମୁଁ ମରିଯିବି। ଡକ୍ଟର ଆପଣ ଏ କ'ଣ କହୁଛନ୍ତି? ମୋ ବାବୁଙ୍କ କଥା ଥରେ ମନ ଭଳି ଶୁଣି ଚାଲ। ମୋ ବାବୁଙ୍କ ମନ ଟିକେ ବୁଝ ବାବୁ। ଆପଣ ଚେଷ୍ଟା କଲେ ମୋ ମା ସାନ୍ତାଣୀ ବଞ୍ଚିଯିବେ ବାବୁ, ଟିକେ ଚେଷ୍ଟା କରନ୍ତୁ। ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସାବିତ୍ରୀ। ତମେ ଉଠ ସାବିତ୍ରୀ, ତମେ ଉଠ, କଥା କୁହ। କାହିଁକି ନା ସଂସାର ହାଟକୁ ଆସିଥିଲେ ସୌଦା କରିବା ପାଇଁ, କିନ୍ତୁ ତମେ ମୋତେ ଏମିତି ପର କରି ଚାଲି ଯାଇପାରିଲ କେମିତି ସାବିତ୍ରୀ? ମୁଁ କ'ଣ ତମ ପ୍ରତି କେବେ ଅବିଚାର କରିଛି? ତମେ କଥା କୁହ ସାବିତ୍ରୀ, ତମେ କଥା କୁହ। ସେଇଟାକୁ ମୋ ସାମ୍ନାରୁ ମୁଁ ନା ମୁହଁ ଦେଖିବାକୁ ଚାହେଁନା ରେ ମୁଁ। ଆପଣ ଏ କ'ଣ କହୁଛନ୍ତି ବାବୁ? ମୁଁ ଠିକ କହୁଛି ରେ ମୁଁ। ଆରି ପାଇଁ ମୁଁ ମାରି ସ୍ତ୍ରୀକୁ ହରେଇଲି। यारी ପାଇଁ ଆଜି ପଟ୍ଟନାୟକ ବଂଶର ହସ ଖୁସି ଆଜି ଭାଙ୍ଗିରୁ ଚୁରମାର ହେଇଗଲା ରେ ମୁଁ। यारी ପାଇଁ ଏନ୍ତୁରି ସରଟା ଆଜି ମଶାଣି ଭୂଇଁ ପାଲଟି ଗଲା ରେ ମୁଁ। ବାବୁ ଆପଣ ଏ କ'ଣ କହୁଛନ୍ତି? ଅରେ ଏଇ ଛୁଆ ମା ମୁହଁକୁ ଟିକେ ଚାହାନ୍ତ ମାମୁଁ। ନା, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ମୁହଁଟାକୁ ଦେଖିବାକୁ ଚାହେଁନା। ଏଇଟା ମୋ ଆଖି ସାମ୍ନାରୁ। ଆପଣ ଏଇ ଦିନକର ଛୁଆଟା ପରେ ଏମିତି ପ୍ରତିଶୋଧ ନେଲେ କ'ଣ ଠିକ ହେଉଛି ବାବୁ? ମୁଁ ତ କହିବି ଆପଣ ମା ସାନ୍ତାଣୀକୁ ଭଲ ପାଉନଥିଲେ। ଭଲ ପାଇବା ନାଁରେ ଆପଣ ତାକୁ ଚଳନା କରୁଥିଲେ। ସ୍ନେହ ପ୍ରେମ ବଦଳରେ ଆପଣ ତାକୁ ପ୍ରତାରଣା କରୁଥିଲେ। ନିଜର କରିବା ପରେ ତମେ साहस तो कम है। ମୁଁ ଦେଖୁଛି ତୋର ଦିନକୁ ଦିନ ସାହସଟା ବଢି ବଢି ଚାଲିଛି। ତୁ ମୋ ମୁହଁ ଉପରେ ଜବାବ ଦଉଛୁ। ତୁ ଆଦିତ୍ୟ ପଟ୍ଟନାୟକ ମୁହଁ ଉପରେ ଜବାବ ଦଉଛୁ। ତୋର ମନେ ରଖିବା ଉଚିତ ମୁଁ ମାଲିକ ଆଉ ତୁମର ନିରକ୍ଷ ଚାକର। ମୋର ଭୁଲ ହେଇଗଲା ବାବୁ। ଛୁଆ ମାଙ୍କ ବିକଳ କାନ୍ଦଣାଟା ମୁଁ ଆଉ ଶୋଇପାରିଲିନି। ମାଲିକ ଆଉ ଚାକରର ବ୍ୟବଧାନଟାକୁ ଭାଙ୍ଗିଦେଲି ବାବୁ। ବାବୁ ମାଲିକ ମୁହଁରେ ମୁଁ ଜବାବ ଦେଇଥିବାରୁ ମୁଁ ଭୁଲ ମାଗୁଛି ବାବୁ। ହେଲେ ଛୁଆ ମା ସେଇଟାକୁ ମୋ ଆଖି ସାମ୍ନାରୁ ରାସ୍ତା କଡ଼ରେ କୋଉ ଡଷ୍ଟବିନ୍କୁ ଫିଙ୍ଗି ଦବ। କୁକୁର ସିଏ ଆମର ତା ମାଂସଟାକୁ ଧରି ଧରି ଖାଇଯିବ। ନାଇଁ ବାବୁ ଆପଣ ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁନି। ଏ ଛୁଆ ମାକୁ ନ ଚାହିଁଲେ ନାହିଁ। ସେ ଘରେ ରହିବାକୁ ତାକୁ ଅନୁମତି ଦିଅନ୍ତୁ ବାବୁ। ମୁଁ ତମକୁ ଅନୁରୋଧ କରୁଛି ବାବୁ। ମୁଁ କଥା ଦଉଛି କେବେ କୌଣସି ଦିନ ଆପଣଙ୍କ ସାମ୍ନାକୁ ମୁଁ ଆଣିବିନି। ମୁଁ ତମ ପାଦ ଧରୁଛି ବାବୁ, ପାଦ ଧରୁଛି। ଠିକ ଅଛି, ହେଲେ ମନେ ରଖିବ ମୁଁ ଜୀବନରେ କେବେ କେମିତି ତା କଥାରୁ ତୁ ଯେମିତି ଓହରି ନ ଯାଉ। ବାବୁ ଛୋଟ ମୁହଁରେ ବଡ଼ କଥା ବାବୁ। ଆପଣ ସିନା ଏ ଛୁଆ ମା ମୁହଁକୁ ଚାହୁଁନାହାନ୍ତି, ହେଲେ ଦୂରରୁ ଥାଇ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ ବାବୁ। ଆଶୀର୍ବାଦ ଶବ୍ଦଟା ମୋ ପାଇଁ ଆଜି ଅଭିଶାପ ପାଲଟି ଯାଇଛି। ଅଭିଶାପ ଭୟଙ୍କର ଆଖ୍ୟା ନେଇ ଇଏ ମୋ ପାଇଁ ଗୋଟିଏ ଅଲକ୍ଷଣୀ। ଅଲକ୍ଷଣୀ? ଅଲକ୍ଷଣୀ।
ଲକ୍ଷଣ ନେଇ ପିଲାମାନେ ଜନ୍ମ ହୁଅନ୍ତି ରହେ। ଲକ୍ଷଣ ଯେତେବେଳେ ସେମାନଙ୍କ ପାଇଁ ଅଶୁଭ ହୋଇଯାଏ ବଦଳିଯାଏ ସେମାନଙ୍କର ଭାଗ୍ୟରେଖା। ବଦଳି ସମସ୍ତଙ୍କ ଆଗରେ ସେମାନେ ପାଲଟି ଯାଆନ୍ତି ଗୋଟେ କାହାଣୀ ରାକ୍ଷସୀ ଶୈତାନ। ଆଉ ସେଇ ଶୈତାନ ଆଖ୍ୟାର ଏ ହେଉଛି ମୋ ପାଇଁ ଗୋଟେ ବିପଦ ସଂକେତ। ଅଲକ୍ଷଣୀ ଆପଣ ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁନି। କରୁଥିଲେ ଛୁଆ ମାନଙ୍କୁ ବଚାଅ। ମୁଁ ତମ ଗୋଡ଼ ତଳେ
Halo Sidra. Opa, halo Opa. Halo জলদি আসে Opa. আজি তো পাই মুনা গুটে খুশি খবর নেই আসছে Opa. এ Opa, Opa କଣ ইতে ହେଇଛି କହୁନୁ? ଆରେ କଣ ହେଇଛି? ଯେମିତି ଏତେ ଖୁସି ଜଣା ପଡୁଛୁ ଯେମିତି କୌଣସି ଗୟ ଜଣ କରି ଆସିଛ କଣ ହେଇଛି? ଏ Opa, তো পাই গুটে খুশি କଣ খবর କଣ କଣ କରିଛୁ তো କହ? Opa তো পাই গুটে ସରପ୍ରାଇଜ কি ସରପ୍ରାଇଜ ମ? আকাশ না ହଁ। ইউনিভার্সিটির প্রথম শ্রেণীর উত্তীর্ণ করেছে মানে ফার্স্ট ক্লাস ফার্স্ট Opa. ଆରେ କାଜି ସତ କହୁଛୁ? ହ୍ୟାଲୋ। ଆରେ ମୁଁ ଆଜି ବହୁତ ଖୁସିରେ ଆକାଶ ମୁଁ ଆଜି ବହୁତ ଖୁସି ଏତେ ଦିନର ସ୍ୱପ୍ନ ଆଜି ମୋର ସାର୍ଥକ ହେଇଛି ଯାଉ ତୁମ ପାହାଡ଼ରେ ଏତେ ତୁ ପବିତ୍ର ଗଙ୍ଗା ବୋହି ଦେଇଛୁ ମୋ ଆଶା ଭରସାରେ ତୁ ରଙ୍ଗ ତୋଳି ଦେଇ ଆଜି ସଞ୍ଚେଇ ଦେଇଛୁ ଏ Opa, ଏସବୁ ତ ସମ୍ଭବ କେବଳ ତୋରି ପାଇଁ ନା Opa. তো স্বপ্ন ମୋ ଆଖିରୁ ନିଦ ଦେଇଛି ଆଉ ତୋ ବିଶ୍ୱାସ ମୋତେ ସଫଳତାର ନୂତନ ଆଲୋକ ସୁନ୍ଦର ଦେଇଛି ଆଉ ତୋ ଭରସା ମୋତେ ସିଡ଼ି ପରେ ସିଡ଼ି ଚଢ଼ିବାକୁ ଖୋରାକ ଯୋଗାଇ ଦେଇଛି Opa. ଏତେ ବଡ଼ ସୌଭାଗ୍ୟର ଅଧିକାରୀ ସେଇ ମୟୂଷୀ ନାରୀକୁ ମୁଁ ମୋ ମା ରୂପରେ ପୂଜା କରିବାକୁ ଚାହୁଁଛି Opa. এই Opa, ଏତେ ବଡ଼ ଖୁସି ଦିନରେ ତୁ ଏମିତି ମନ ଦୁଃଖ କଣ ନା Opa. ଆଜି ମୁଁ ତ ମୋ ନିଜ ହାତରେ ମୁଁ ତତେ ଆଜି ମିଠା ଖୁଆଇଦେବି Opa. ନାଇଁ ନାଇଁ ଏ ଖୁସିରେ ତୋ ଅପେକ୍ଷା ମୋର ବେଶୀ ପ୍ରଥମେ ମୁଁ ତତେ ମିଠା ଖୁଆଇଦେବି କାହିଁକି ମମି କଣ ପାଇଁ ମୋତେ Opa ମିଠା କାହିଁକି ମମି କଣ ପାଇଁ ମୋ ଅପା ମୋତେ ମିଠା ଖୁଆଇ ଦେଇ ପାରିବନି କାରଣ ସେଇଟା ଗୋଟେ ଅଲକ୍ଷଣେ ତା ଗାଁ ନାଚି ଯାଅ ବର ପାଇବ ଅନିଷ୍ଟ ହିଁ ଅନିଷ୍ଟ ହବ ମୁଁ ଦଉଡ଼ି ଆଜି ବୋଲି ଶୁଭ ଦିନରେ ତୋର ଅନିଷ୍ଟ ହଉ ତୋର ଅମଙ୍ଗଳକୁ କେବେ ବି ଯାଉନି ଆରେ ଆକାଶ ମୁଁ ତୋ ପାଇଁ ମିଠା ଆଣିଛି ଏଇ ନେ ମୁଁ ତତେ ଖୁଆଇ ଦଉଛି ଭାଇ ମୁଁ ତ ମା ହାତରୁ ମିଠା ଖୁଆଇ ପାରିବିନି ମମି ଏଇ ଆରେ ଆକାଶ ବୋଉ କେତେ ଖୁସି ତୋ ପାଇଁ ମିଠା ଆଣିଥିଲା ତୁ ସେ ମିଠାକୁ ଫିଙ୍ଗି ଦେଲୁ ଅପା ଯୋଉଠି ଭଗବାନଙ୍କର ମହାପ୍ରସାଦକୁ ପାଦରେ ଆଣି ଦିଆଯାଉଛି Opa. ସେଠି ରାସ୍ତା କଡ଼ରେ ପଡ଼ିଥିବା ପଚାସଢ଼ା ଖାଦ୍ୟକୁ ମୁଁ ନିର୍ମାଲ୍ୟ ଭାବିବି କେମିତି Opa. କଣ କହିଲ ସେ ଗାଁରେ ଯୋଉ ମିଠା ଆଣିଛି ଜଗନ୍ନାଥଙ୍କ ପ୍ରସାଦ ଆଉ ମୁଁ ତତେ ଯୋଉ ମିଠା ଆଣିଦେଲି ସେଇ ରାସ୍ତାର ପଚାସଢ଼ା ଖାଦ୍ୟ ପଚାସଢ଼ା ଖାଦ୍ୟଠାରୁ ଆହୁରି ହୀନ ମମି ଆକାଶ ମା ଯଦି ତୁଳସୀ ଗଛ ହୁଏ ତୁ ହଉଛୁ ବଣ ବିଛୁଆତି ଆଉ ବାପା ଯଦି ଚନ୍ଦନ କାଠ ହୁଏ ତୁ ହଉଛୁ ବାଡ଼ି ପକାଉ ଶୁଙ୍ଗା ପତ୍ର କାହିଁକି ମୋ ପାଇଁ ତୁ ବୋଉ ଖବର ଏମିତି ଦୁଃଖ ଦଉଛୁ ସେ ପରା ଆମ ଜନ୍ମଦାତା ତୋର ସବୁ ସେତିକି ଥାଉ ଆଉ ଏତେ ସକେଇ ହଅନା ବୁଝିଲୁ କେବଳ ତୋରି ପାଇଁ ଅଲକ୍ଷଣେ ଲକ୍ଷ୍ମୀ ଛାଡ଼ି ସଭା ଖାଇ ତୋରି ପାଇଁ ମୋ ପୁଅ ମୋ ମୁହଁ ଉପରେ ଜବାବ ଦଉଛି ତୋତେ ମୁଁ କେବେ ଛାଡ଼ିବି ନା ତୋତେ ମାରୁ ମାରୁ ମମି ତୁ ତ ମମି ଉପରେ ହାତ ଉଠେଇ ପାରିଲୁ ଖାଲି ହାତ ଉଠେଇଛି ଡାଡି ଯଦି ସେ ମୋତେ ଜନ୍ମ ଦେଇନଥାନ୍ତା ତାହେଲେ ପରଶୁରାମ ପରି ଆତ୍ମହତ୍ୟା କରିବାକୁ ବି ପଛେଇ ଯାଇନଥାନ୍ତା अरे से बाबा को मोरे तो जवाब दउछु ଏଇ Opa, ଏମାନେ ଦେବତା ନୁହେଁ Opa, ଏମାନେ ଦେବତା ନାଁରେ ଜଣେ ଜଣେ ପଥର ବାପ ନାମ ଧରି ଗୋଟିଏ ଅମଣିଷ ପଶୁ आकाश तू काम कोन कोन निजे चिंता करे पारू କହୁଛି ଗୋଟାଏ ଅଯୋଗ୍ୟ ବାପକୁ କହୁଛି ଗୋଟିଏ ଅହଙ୍କାରୀ ପିତୃତ୍ୱକୁ ମମି ସେ ନିଜ ଝିଅର ମନ କଥା ବୁଝି ନ ପାରି ତାକୁ ଦିନ ରାତି ଚାକରାଣୀ ଭଳି ଖଟେଇ ପାରେ ସେ ଭଳି ବାପାକୁ ମୋତେ ବାପା ଡାକିବାକୁ ଘୃଣା ଲାଗୁଛି ମମି I hate you ବାପା I hate you ବାପା ଦିନକୁ ଦିନ ତୁ ବହୁତ ତଳକୁ ଖସି ଯାଉଛୁ
କିଛି ଚିନ୍ତା ନ କରି ଆଜେ ବାଜେ କଥାର ମୁଣ୍ଡ ନ ପୁରେଇ ଟିକେ ଭଲ ମଣିଷ ହେବାକୁ ଚେଷ୍ଟା କର। କେମିତି ମଣିଷ ହେବି ବାପା? ଆପଣ ମାନେ ତ ମତେ ଅମଣିଷ କରିବାକୁ ବାଧ୍ୟ କରୁଛନ୍ତି। କେମିତି ମୁଁ ମଣିଷ ହେବି? ଆକାଶ ସବୁ କେବଳ ଏଇ ଅଲକ୍ଷଣୀ ପାଇଁ ଏଇ ଅଲକ୍ଷଣୀ ପାଇଁ ଆମ ବାପା ମା ମୁହଁରେ ସେ ଜବାବ ଦଉଛି ଜବାବ ଦଉଛି। ଦେଖ ମୁଁ ତତେ ଭଲରେ କହିଦଉଛି ତୁ ଆମ ମା ପୁଅଙ୍କ ବିଷୟରେ ପଶିବୁନି। ନାଇଁ ମା, ଆପଣ ଛୁଆମାନଙ୍କୁ ସେମିତି କୁହନ୍ତୁନି। ଛୁଆମାନଙ୍କୁ କେହି ନ ଜାଣିଲେ ବି ମୁଁ ତାଙ୍କୁ ଭଲ ଭାବରେ ଜାଣିଛି ମା। ସେ କେବେ ସାନ ବାବୁଙ୍କୁ ଖରାପ ବାଟରେ ଯିବାକୁ ଦେବେନି ମା। ଆମେ କଣ ମିଛ କହୁଛୁ? ହଁ ତମେ ମାନେ ମିଛ କହୁଛ। ମିଛ କହି ଗୋଟେ ସରଳ ନିଷ୍ପାପୀ ମଣିଷର ତମେ ବଦନାମ କରିବାକୁ ଚେଷ୍ଟା କରୁଛ। ହେଲେ ମନେ ରଖନ୍ତୁ ଡାଡି, ଯେତେ ଦିନ ଯା ମୁଁ ବଞ୍ଚିଛି ବାପା ଦେହରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ବାପ ପୁଅଙ୍କ ଭିତରେ ପାଟିରେ ଉଠିବ। ଉଠି ଯାଉ ବାପା, ଉଠି ଯାଉ। ତଥାପି ମୁଁ ଦୁଃଖ କରିବିନି ମମି। ବାପାର ସବୁ ଦୁଃଖକୁ କଷ୍ଟକୁ ସହିବାକୁ ହେଲେ ବାପା ମୁହଁରେ ଟିକେ ହସ ଦେଖିବାକୁ ମୁଁ ଏଇ ଦୁନିଆର ସବୁ ଦୁଃଖ କଷ୍ଟକୁ ସହିଦେବି ଡାଡି। ସବୁ ଦୁଃଖ କଷ୍ଟକୁ ସହିଦେବି। ମୁଁ ତ ବାପାକୁ ନେଇ ଏ ଘରେ ଖୁସିରେ ରହ, ଶାନ୍ତିରେ ରହ। ମୁଁ ଆଉ ତ ମମି ସବୁଦିନ ପାଇଁ ଏ ଘରେ ଚାଲି ଯାଉଛୁ। ଆପଣ ସେମିତି କୁହନ୍ତୁନି। ଆପଣ ଏ ଘରେ ଛାଡ଼ି ଯାଆନ୍ତୁନି। ସାମାନ୍ୟ ଝିମିଟି ଖେଳରୁ ଏତେ ବଡ଼ ମହାଭାରତ ସୃଷ୍ଟି କରନି ବାବୁ, ସୃଷ୍ଟି କରନି। ଯୁଦ୍ଧ ଦେଖିବୁ ନାଇଁ ଶୁଣ ମୁଁ କହିଦଉଛି ଏ ଅଲକ୍ଷଣୀ ଯଦି ଏ ଘରେ ରୁହେ ଆମେ ଏ ଘରେ ରହିପାରିବୁନି। ଯଦି କେହି ଏ ଘରୁ ଚାଲେ ତାହେଲେ ତମେ ମାନେ କେହି ଏ ଘରୁ ଯିବନି। ଯଦି କେହି ଯାଏ ମୁଁ ଏ ଘରୁ ଯିବି। ନିଜେ ବୁଝିପାରୁଛୁ ବାପା? ଆରେ ତୁ କଣ ଭାବିଛୁ ଏ ଘରେ ରହି ବାପ ପୁଅଙ୍କ ମଝିରେ ମୋ ପଛରେ ଠିଆ କରେ ଆଉ ବାପ ପୁଅଙ୍କର ସ୍ନେହ ମମତାକୁ ମୁଁ ପର କରିଦେବି? ନାଇଁ, ସେସବୁ ମୁଁ କେବେ ବି ହେବାକୁ ଦେବିନି। ସବୁ ଦୁଃଖକୁ ସହି ମୁଁ ଏ ଘର ଛାଡ଼ି ଚାଲିଯିବି ମୁଁ ଚାଲିଯିବି। ଚାଲିଯିବୁ ବାପା? ଆରେ ଠିକ ଅଛି ବାପା, ଏରୁଣ୍ଡି ବନ୍ଧ ଉପରେ ମୁଁ ଶୋଇଯାଉଛି ବାପା। ତୁ ମୋ ଛାତି ଉପରେ ପାଦ ରଖି ଚାଲିଯା ବାପା। ବାପା ତୁ ସିନା ମୋ ଛାତି ଉପରେ ପାଦ ରଖି ଏରୁଣ୍ଡି ବନ୍ଧ ଦେଇ ଚାଲିଯିବୁ, ହେଲେ ତୁ ଆକାଶକୁ ଆଉ କେବେ ପାଇବୁନି ବାପା। ପାଇବୁ ତା ଡେଡ୍ ବଡି ବାପା, ପାଇବୁ ତା ଡେଡ୍ ବଡି। ସାନ ବାବୁଙ୍କ କେଡ଼େ ନିଷ୍ପତ୍ତି ଦେଖିଲେ ତ? ଆପଣ କଣ ଚାହୁଁଛନ୍ତି ଯୋଉ ଆଲୋକ ଟିକକ ଏ ଘରକୁ ଆଲୋକିତ କରୁଛେ ସେ ଆଲୋକଟା ସବୁଦିନ ପାଇଁ ନେମେ ଯାଉ? ଏ ବାବୁ, ମୁଁ ତମକୁ କଥା ଦଉଛି, ସାନ ବାବୁକୁ ବୁଝେଇ ସୁଝେଇ ମୁଁ ତାକୁ ସବୁ ବୁଝେଇ ଦେବି ବାବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ବୁଝାଇ ଦେବି ନୁହେଁ, ବୁଝାଇ ଦେ। ମୋ ନାଁ ଆଦିତ୍ୟ ପଟ୍ଟନାୟକ। ଗୋଟେ କାଉରୀ କାଠି ଭାଙ୍ଗିଯିବି ପଛେ ଜୀବନରେ କେବେ ରହିବି ନାହିଁ। ମୋ କଳଙ୍କରେ ଟିକେ କଳା ଦାଗ ଲାଗିଲେ ମୁଁ ମଣିଷର ପାଲଟି ଯାଏ ଗୋଟେ ସୈତାନ। କଥାଟା ଯେମିତି লীନ ଯାଏ। Kanya!
ରେ ନିମାଳି ଝିଅଟା କପାଳରେ ଆଉ କେତେ ଦୁଃଖ ଲେଖିବ ପ୍ରଭୁ ଏ ଠାକୁରେ ମୋ ସୁଖ ବଦଳରେ ମୋ ଛୁଆ ମାଙ୍କୁ ଟିକେ ଖୁସି ଭରେଇ ଦିଅ ପ୍ରଭୁ ଟିକେ ଖୁସି ଭରେଇ ଦିଅ ଭଲ ଲାଗିଲା ଶିକାରକୁ ହାତ ମୁଠାରେ ପାଇ ଶିକାରୀ କଣ ଏତେ ସହଜରେ ଛାଡ଼ିଦେବ ଶ୍ରାବଣୀ ଆକାଶ ତଳେ ଘୁରି ବୁଲୁଥିବା ମୋ ଗୋଟାଏ ପାତ ଯାହାକି ମୋ ଜୀବନରେ ସୁବିଧା ଦେଖି ଅସୁରାଏ ମରସି ଯିବ याद रखना बादल नहीं नाम है मेरा बादल कहीं के बच्चों तुम्हें छाई पर लगी रहती हो कौन सा उद्देश्य महत्व अति महत्व उद्देश्य में भाई बादल रहे कहाँ पचरे छाई करी लगे कौन कहना महत्व उद्देश्य मो कि तो तमस्ते मंत्र उद्देश्य को केबे भी मानी नहीं पारिबिनी नहीं हो भलो লাগিলা আমি তাহলে ও বিষয়ে অনেক কথা সংগ্রহ করি সেইপাই ମୋ ତରଫରୁ ଅନେକ ଅନେକ ଧନ୍ୟବାଦ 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 ସେଇମାନଙ୍କ ଠାରୁ ନିଆଯାଏ ଯୋଉମାନେ ଧନ୍ୟବାଦ ପାଇବାକୁ ଯୋଗ୍ୟ ତୋ ଭଳି ଜଣେ ଲଫର ମୋର ଧନ୍ୟବାଦ ପାଇବାର ଅର୍ଥ ନିଜର ମାନବିକତାକୁ ବଳି ପକାଇବା ଭଲ ଆମ ସାରଙ୍କୁ ତମେ ଭୁଲ କହିଲ ଆମେ ସାରଙ୍କ ନାଁ ଶୁଣିଲେ ବାଘ ଛାଳି ମେଣ୍ଢା ଗୁଟିଆକୁ ଥରେ ପାଣି ପିଅନ୍ତି ଆଉ ସାରେ ଗାଁକୁ ଥରେ ପସନ୍ଦ କରନ୍ତି କାହା କେବେ ହେଲେ ସେ ଖସିକି ଯାଇପାରେନି ଥାଉ ଏତେ ଆଇଡେଣ୍ଟିଫାଇ ଦବା ବି ଆବଶ୍ୟକତା ନାହିଁ କେବେ ରାସ୍ତା ଉପରେ ପର ମହାପୁରୁଷ ଜୀବନ ସହିତ ଖେଳ ଖେଳେ ସେଭଳି ମହାପୁରୁଷକୁ କେବେ ନ ଚିହ୍ନେ ଭଲ ଲାଗିଲା এই ବର୍ଷ ମୋର ଏ ବଦଲ ରହେ ହାତରେ ଯୋଉ ଚଢ଼େଇ ଥରେ ଧରା ଦିଏ ସେ ତାହାକୁ ଏତେ ସହଜରେ ଛାଡ଼ି ଦିଏ ନା ତମେ କଣ ମୋ ଦାବଡ଼ ଧରିବ ଛାଡ଼ିବନି ତମେ ମୋତେ ମାନେ ତ ତମେ ବୁଝିପାରୁନ ବର୍ଷ ମୋର ମାନେ ତ ଭେରି ସିମ୍ପଲ ମୁଁ ତମକୁ ଭଲ ପାଏ ଆଉ ବାବାକୁ ଚାହେଁ କେମିତି ଲାଗିଲା ଓ ଭଲ ଲାଗିଲା ଆମେ ମୋ ଗାଲରେ ଚାପୁଡା ମାରି ପ୍ରମାଣ କରିଦେଲ ଯେ ମୋ ସ୍ତ୍ରୀ ହବା ପାଇଁ ତମେ ଠିକ ଯୋଗ୍ୟ ମୁଁ ତମର ସ୍ତ୍ରୀ ହବାକୁ ଯୋଗ୍ୟ ହଁ ମୁଁ ତମର ସ୍ତ୍ରୀ ହବାକୁ ଯୋଗ୍ୟ ମୁଁ ତ ଖାଲି ପାଟିରେ କହୁଛି ଆବଶ୍ୟକ ପଡ଼ିଲେ ଜୋତାରେ ବାଡ଼େଇବାକୁ କେବେ ବି ପଛେଇ ଯିବି ଭଲ ଲାଗିଲା ହେଲା ଆଉ
ଦେଲି କାହିଁକି? ଆଲା मोरे पीछे बैठा है मो सहित बाजी लगाऊ तो अते बाजीटा बहुत महंगा पड़ी गया ओ तो एडी क्लीन गोल्ड करी मुई पीछे तो फेराई देबी से दुर्भाग्य तेरे आकाश पट्टनायक जीवन में आसीबनी बादल हे केवल चौका छक्का मारी सेंचुरी मारिबा शिखिछि बादल I know it! Father online! আমারই আকাশ তলে ঘুরে বলে তোমা মো গোটায় ভাষা বাদা এলিকে তো জীবন আকাশরে ঘুরি ঘুরিব এই সময় সুযোগা দেখি আসলায় পারসি জীব এক বাদল মু দেখিছি আশা মাইতি କିଛି କହିବନି ବର୍ଷା ନାଇଁ ମୁଁ ତ କିଛି ବି କହିବାର ନାହିଁ ଆରେ ବାବା ଆଜି ଠାରୁ ତମ ସହିତ ମୋର କଟି ଆରେ ବାବା ମୋର ଅପରାଧ କଣ ବର୍ଷା ତମେ ତମ ନିଜକୁ ପଚାର ଓ ବୁଝିଗଲି ବର୍ଷା ଆରେ ମୋର ଟିକେ ଲେଟ୍ ହେଇଗଲା ତ ସେଇଥିପାଇଁ ତମ ମନରେ ଏତେ ରାଗ ନା ଠିକ ଅଛି ବର୍ଷା ମୁଁ ଆଜି ତମକୁ କଥା ଦଉଛି ବର୍ଷା ଆଜି ପରଠାରୁ ମୁଁ କେବେ ବି ଆଉ ଗୋଟେ ଦିନ ଲେଟ୍ କରିବିନି ବର୍ଷା ଏଥର ଖୁସି ତ ବାବା ମାନେ ମୁଁ ଆରେ ଡର ଲାଗୁଛି ଏଇ ସମାଜକୁ ସମାଜର ଅନ୍ଧ କୁସଂସ୍କାର ଆରେ ଧନୀ ଗରିବର ବିରାଟ ବ୍ୟବଧାନ ଏସବୁ ତ ଆମରି ହାତର ଖେଳ ବର୍ଷା ଆମେ ଚାହିଁଲେ ଧନୀ ଗରିବର ବିରାଟ ବ୍ୟବଧାନକୁ ଭାଙ୍ଗି ଦେଇପାରିବା ବର୍ଷା ଆକାଶ ଭାଇ ବର୍ଷା ତମେ ଥରେ ମତେ ଭଲସେ ଦେଖିଲ ବର୍ଷା ମୋ ଆଖି ସହିତ ତମ ଆଖି ମିଶେଇ କରି ଦେଖିଲ ବର୍ଷା ତମେ କଣ କିଛି ଦେଖିପାରୁନ ବର୍ଷା ଆକାଶ ଭାଇ ଆଜି ତ ଅନେକ କିଛି ଦେଖେ ବର୍ଷା ହେଲେ ବିବେକ ତାକୁ ବଦଳନ୍ତି ଆକାଶ ଭାଇ ବର୍ଷା ମନ ଆଉ ବିବେକ ଯେତେବେଳେ ଏକ ହେଇଯାନ୍ତି ସେତେବେଳେ ଦେଖନ୍ତି এই দুনিয়ার ଗୋଟେ ସୁନ୍ଦର ସ୍ୱପ୍ନ ବର୍ଷା ମୁଁ ସତ କହୁଛି ଆକାଶ ଭାଇ ମୋ ଉପରେ ଏତେ ସାରା ଖୁସି ଉଜାଡ଼ି ହେଇ ପଡ଼ିଛି ଯେ ମୁଁ ତାକୁ କେବେ ବି ସାଇତି ରଖିପାରିବିନି କେବେ ବି ସାଇତି ରଖିପାରିବିନି ମୁଁ କେବେ ବି ସାଇତି ରଖି ହେ ବର୍ଷା ରୁହ ବର୍ଷା ଜାଣିଛୁ ମୁଁ ତମ ଜୀବନକୁ କେବେ ବି ନଷ୍ଟ କରିବାକୁ ଦେଇପାରିବିନି କେବେ ବି ନୁହଁ ଆରେ ତମେ ଏମିତି କଣ କହୁଛ ଶାମୁକା ଆରେ ତମ ମନ ଭିତରେ ଥିବା ସେ ଭୁଲ ବୁଝାମଣା ଆଜି ଗୋଟେ ବସା ବାନ୍ଧି ଯାଇଛି ତମେ ଦେଖ ଶାମୁକା ଆରେ ମୋ ଆଖିରେ ମିଶେଇ ଦେଖିବ ତମ ମନ ଭିତରେ ଥିବା ଭୁଲ ବୁଝାମଣା ଆପେ ଆପେ ଦୂରେଇ ଯିବ ମୋ କହିବା ତ ଉଠୁ କେମିତି ଏତେ ବଡ଼ ମୁଁ ସାହସ କରିପାରିବି ନାଇଁ ନାଇଁ ସେଟାକୁ ନାଇଁ ମୁଁ କେପାରିବି ଆରେ ନା ତମେ ଅଲକ୍ଷଣୀ ନୁହଁ ବରଂ କୁହ ତମେ ସୁଲକ୍ଷଣୀ ଏ ଶାମୁକା ଆରେ ମୋ ହାତରେ ହାତ ମିଶି ଦେଖିବ ଏ ସମାଜରେ ଥିବା ସବୁ କୁସଂସ୍କାରକୁ ମୁଁ ଆପେ ଆପେ ଦୂରେଇ ଦେବି ଠିକ ଶାମୁକା ନାଇଁ ସାଗର ଭାଇ ମୁଁ କେବେ ବି ଏତେ ବଡ଼ ସାହସ କରିପାରିବିନି କାରଣ ମୋ ଉପରେ ଗୋଟେ ଏତେ ବଡ଼ ଅଭିଶପ୍ତ ସେ କ'ଣ ହାତରେ ଶଙ୍ଖା କଥାରେ ସିନ୍ଦୁର ପିନ୍ଧି ଘର ସଂସାର କରିବାର ସ୍ୱପ୍ନ ଦେଖିପାରିବ ନିଶ୍ଚୟ ଶାମୁକା ନିଶ୍ଚୟ ଆରେ ତମେ ନାରୀ ଟୁକୁଟୁକୁ ସାଧବ ସାଜି ଆମ ଘରକୁ ଆସିବ ଆଉ ମୁଁ ପାଲିଙ୍କିରେ ଚଢି ତମ ଘର ଦାଣ୍ଡ ଦୁଆରକୁ ଆସିବି ବାସର ରାତିରେ ବାସର ଦୀପକୁ ସାକ୍ଷୀ ରଖି ତମେ ମୋ ମୁହଁକୁ ଚାହିଁଥିବ ଆଉ ମୁଁ ତାପରେ ଆସି କହୁଥିଲି ଏଇ
ବିଳାସ ରାୟ ଚୌଧୁରୀ ବିଚାରପତି ଆସନରେ ଆଜି ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛି କେବେ ଭୁଲ ପ୍ରମାଣିତ ହୋଇନାହିଁ। ଆଜି ମୁଁ ନିଷ୍ପତ୍ତି ନେଇଛି ମାନେ ତମକୁ ସବୁ ମାନି ନେବା ପାଇଁ ବାଧ୍ୟ। That is final. ଆପଣଙ୍କ କଥା କହିଗଲେ ନା ହେଲେ ମୁଁ ଯାହାକୁ ନେଇ ସାରା ଜୀବନ ରହିବି ମୁଁ ତ ଖୁସି ହେଇପାରିବିନି ତାହେଲେ ଆପଣ ଖୁସି ହେବେ କେମିତି କୁହନ୍ତୁ ନା ଶାନ୍ତି ମୋର ସେଇଦିନ ହଜି ଯାଇଛି ସାଗର। ଯୋଉଦିନ ତ ମା ତତେ ଜନ୍ମ କରି ମୋ ହାତକୁ ଟେକି ଦେଇ ଆର ଉପରକୁ ଚାଲିଗଲା ଆଉ ତୋର ସମସ୍ତ ଦାୟିତ୍ୱ ମତେ ଦେଇଗଲା। ମୁଁ ଜଣକୁ ଭଲ ପାଇଛି ନା ଆଉ ତାକୁ ବିବାହ କରିବାକୁ ଚାହେଁ ଦେଇଥିବା କଥା ଯେ ରଖାଯାଏ ତାର କିଛି ଗ୍ୟାରେଣ୍ଟି ନଥାଏ ସାଗର। ସବୁ ଭୁଲ କେବେ ଦେବତା ସେବାରେ ଲାଗେନି କି ସବୁ ସ୍ୱପ୍ନ କେବେ ସତ ହୋଇନଥାଏ। ତାମାନେ ଆପଣ କଣ କହିବାକୁ ଚାହାନ୍ତି ନା ଆପଣ ଯୋଉ ବିବାହ ପ୍ରସ୍ତାବ ଆଣିଛନ୍ତି ସେଥିରେ କଣ ମୁଁ ରାଜି ହେଇଯିବି ତୁ କଣ କହୁଛୁ? କୋଉଠୁ ଗୋଟିଏ ଗାଉଁଲି ମଫସଲି ଝିଅକୁ ଏ ଘରକୁ ଆଣି ମୋ ବଂଶ ପରମ୍ପରା କଳଙ୍କ ବଳି ଦେଇ ମୋ ଆଭିଜାତ୍ୟକୁ ତୁ ଗୋଇଠା ମାରିଦେବୁ? ଆପଣଙ୍କ ଆଭିଜାତ୍ୟକୁ ଗୋଇଠା ମାରିଲା ଭଳିଆ ମୋ ପାଖରେ ସେମିତି ଔକାତ ନାହିଁ। ଏ ବିଚାରପତି ଆସନରେ ବସି ବିଚାର କରନ୍ତୁ ନା ଆପଣଙ୍କ ପୁଅର ଏତିକି ଅନୁରୋଧ। ହଁ ହଁ ମୁଁ ବିଚାର କରିବି। ଏ ବିଳାସ ରାୟ ଚୌଧୁରୀ ବିଚାର କରିବ ବିଚାର। ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ ଆଜି ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛି ତାହା କେବେ ଭୁଲ ପ୍ରମାଣିତ ହୋଇନାହିଁ। ଆଉ ଆଜି ମୁଁ ନିଷ୍ପତ୍ତି ନେଇଛି କି ମୋର ବନ୍ଧୁ ଆଦିତ୍ୟ ପଟ୍ଟନାୟକର ଝିଅ ଶାମୁକାକୁ ମୁଁ ଏ ଘରକୁ ବୋହୂ କରି ଆଣିବି। ପଟ୍ଟନାୟକ ଝିଅ ତାମାନେ ଶାମୁକା ଓ you are great dad you are great ମୁଁ କିନ୍ତୁ ଏ ବାହାଘର କରେଇଦେବି। ଶାମୁକା ହଉଛି ମୋ ମନ ତୁମ କାହିଁକି ଦେବେନି? ଅମର ତୁ ଏମିତି କଣ କରୁଛୁ ଡାକ୍ ମୁଁ ଶାମୁକାକୁ ଭଲ ପାଏ ଆଉ ମୁଁ ତାକୁ ବିବାହ କରିବା ପାଇଁ ଚାହେଁ। ମିଛ କଥା। ମୁଁ ଶାମୁକାକୁ ଭଲ ପାଏ। ଶାମୁକାକୁ ମିଳିଲେ ଆଚ୍ଛା ଅମର ଶାମୁକା ତତେ ଭଲ ପାଏ ବୋଲି ତାର କିଛି ପ୍ରମାଣ ତ ପାଖରେ ଅଛି? କୌଣସି ପ୍ରମାଣକୁ ପାଖ ରଖିବାକୁ ମୁଁ ପସନ୍ଦ କରେନି। ମୁଁ ଯାହା ଚାହେଁ ତାହା ନିଶ୍ଚୟ ହାସଲ କରେ ଆଉ ଯାହା ନ ପାଏ ତାକୁ ଭାଙ୍ଗି ଦିଏ। ଶାମୁକାକୁ ମୁଁ ଭଲ ପାଉଛି ମାନେ ମୁଁ ଶାମୁକାକୁ କାହାର ହବ ଦେବିନି। ଶାମୁକା କେବଳ ମୋର ପେଟିସ୍ ଫାଇନାଲ। ମୋ ଭଲ ପାଇବାକୁ କାହାକୁ ହବାକୁ ଦେବେନି ଆଉ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ହେଲେ ମୁଁ ପ୍ରସ୍ତୁତ ଅଛି। ମୁଁ ବି କୋଉ ବୀର କାପୁରୁଷ ନୁହେଁ। ଦ୍ରୌପଦୀ ପାଇଁ ଭାଇ ଭାଇଙ୍କ ଭିତରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ହେଲେ ଦରକାର ପଡ଼ିଲେ ସାଙ୍ଗ ପାଇଁ ମୁଁ ଆଜି ଦ୍ୱିତୀୟ ମହାଭାରତ ଯୁଦ୍ଧ ଆପଣ ଯଦି ମୁଣ୍ଡ ନ ପାଇବେ ତାହେଲେ ଆମ ଭାଇ ଭାଇ ଭିତରେ ଯୁଦ୍ଧ ହେଇଯିବ ଆଉ ଏ ହସ ଖୁସିର ସଂସାରଟା ଭାଙ୍ଗିଯିବ ଡାକ୍। ଜବାବ ଦିଅନ୍ତୁ ଡାକ୍। ଜବାବ ଦିଅନ୍ତୁ। ନା ନହେଲେ ଏ ଚୌଧୁରୀ ବଂଶର ମାରବାଡ଼ ତଥା ଆଜି ରକ୍ତର ନଦୀ ହୋଇଯିବ। ଜବାବ ଦିଅନ୍ତୁ ଡାକ୍। ଚୌଧୁରୀ ବଂଶର କଳଙ୍କ ଲାଗିଛି। ନା ମୁଁ ଏ ଚୌଧୁରୀ ଚଟାଣ ଉପରେ ରକ୍ତ ବହିବା ପାଇଁ ଦେବିନି। ମୁଁ ଏ ଚୌଧୁରୀ ବଂଶର କଳଙ୍କ ବଳିବା ପାଇଁ ଦେବିନି। ମୁଁ ଦ୍ୱିତୀୟ ମହାଭାରତର ଅବସ୍ଥାନ କରିଦେବି। ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ ବିଚାରପତି ଆସନରେ ବସି ଆଜି ପର୍ଯ୍ୟନ୍ତ ଯାହା ମୁଁ ନିଷ୍ପତ୍ତି ନେଇଛି ତାହା କେବେ ଭୁଲ ପ୍ରମାଣିତ ହୋଇନାହିଁ। ମୁଁ ଆଜି ବିଚାର କରିବି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏ ଅଦାଲତ এই সিদ্ধান্ତରେ উপনীত ହେଲା ଯେ ସାଗର ରାୟ ଚୌଧୁରୀ ଶାମୁକା ଦେବୀଙ୍କ ସହିତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅନୁମତି ପ୍ରଦାନ କରାଗଲା। ମୁଁ କିନ୍ତୁ ଏ ନିଷ୍ପତ୍ତିକି ମାନି ନେଇ ପାରିବିନି। ନିଷ୍ପତ୍ତି ନେବା ପାଇଁ ତମେ କିଏ? ଲକ୍ଷ୍ମଣକୁ ଏ ଘରକୁ ଡାକି ଆଣି ମୁଁ କେବେ ମୋ ଘରର ମଙ୍ଗଳ ଦେଖି ପାରିବିନି। ମୁଁ କହୁଛି ନିଷ୍ପତ୍ତି ନେବା ପାଇଁ ତମେ କିଏ? ମୁଁ ତା ମା। ମାର ସଂଜ୍ଞା କଣ ବୁଝିଛ ପ୍ରତିମା? ମା ହେଉଛି ଦୁଇଟି ପବିତ୍ର ଅକ୍ଷର ଯୋଉଥିରେ ସ୍ନେହ କରୁଣାର ମନ୍ଦାକିନୀ ବହିଥାଏ। କିନ୍ତୁ ତମେ ସ୍ନେହ କରୁଣା ପରିବର୍ତ୍ତେ ସେମାନଙ୍କ ମନରେ ବିଷ ଭରି ଦେଇଛ। ତମେ କହିବାକୁ ଚାହୁଁଛ ଗୋଟେ ଗାଉଁଲି ମଫସଲି ଝିଅକୁ ତମେ ଏ ଘରକୁ ବୋହୂ କରି ଆଣିବ? ଆଉ ତମେ କଣ ଚାହୁଁଛ? ଏ ମଦ ମାଂସରେ ବୁଡ଼ି ରହୁଥିବା କ୍ଲବରେ ରାତି ଅଧରେ ଫେରୁଥିବା ଘରକୁ ସେଇଥିରୁ ଗୋଟେ ଏ ଘରକୁ ମୁଁ ବୋହୂ କରି ନେଇ ଆସିବି? କଣ ସେଟା ସାଗର
ଆଦିତ୍ୟ ପଟ୍ଟନାୟକ ମୋର ବନ୍ଧୁଙ୍କୁ ତୁ ଯାଇ ଖବର ଦେଇଆ। ଠିକ ଅଛି ଡାଡ୍, ମୁଁ ଆସୁଛି ଡାଡ୍। ମୁଁ ଆଗାମୀ ତିଥିରେ ବାହାଘର କରିବା ପାଇଁ ଚାହୁଁଛି। ଯା। ତମକୁ ମଧ୍ୟ କହୁ ରଖୁଛି ପ୍ରତିମା, ତମର ଏ ଗୁଣବନ୍ତ ପୁଅକୁ ଟିକେ ବୁଝେଇ ଦିଅ, ଇଏ ମଦ ମାଂସରେ ବୁଡ଼ି ନ ରହି ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ପରିଚାଳିତ ହେଉ। ଆଚ୍ଛା ନହେଲେ ପୂର୍ଣ୍ଣମୀର ଚାନ୍ଦକୁ ଖୋଜୁ ଖୋଜୁ ଅମାବାସ୍ୟାର ଗାಢ ଅନ୍ଧାର ଭିତରେ ଦିନ ହେଇଯିବ। ଏ ଅମର ଚୌଧୁରୀ ଭାଗ୍ୟକାଶରେ ଅନ୍ଧାର ସିଣ୍ଡାରେ ସେ ଖାଲି ଦିବାଲୋକର ସ୍ୱପ୍ନ ଦେଖିଆ। ଦିବାଲୋକରେ ସେଇମାନେ ସ୍ୱପ୍ନ ଦେଖନ୍ତି ଯୋଉମାନେ ତୋ ଭଳି ମୂର୍ଖ। ଆରେ କଣ ସେ ଡାଡି? ତୋ ଭଳିଆ କୁଳାଙ୍ଗାରର ମୁଁ କେବେ ଡାଡି ହେଇପାରେ ନାହିଁ। ଆଉ ଶୁଣ ପ୍ରତିମା, ତୁମକୁ ମଧ୍ୟ କହି ରଖୁଛି, ମୁଁ ଡିସିସନ ନେଇଛି ମାନେ ସିଏ ଅଣପାଠ ହୋଇଥିବ ଏ ଘରକୁ ବୋହୂ ହେଇ ଆସିବ। ଦ୍ୟାଟ୍ ଇଜ୍ ଫାଇନାଲ। ଦେଖିଲ ତ ମମି, ଗାଡି ଆମକୁ କେମିତି ଚଲାଇ କରି ଚାଲିଗଲେ। ଓହୋ ତୁ ଜମାରେ ବ୍ୟସ୍ତ ହେନା ତୁ ଅପେକ୍ଷା କର ମୁଁ ବି ଦେଖିବି ସେଇ ଅଣପାଠ ଝିଅ କେମିତି ଏ ଘରର ବୋହୂ ଏ ବାହାଘର ନିଶ୍ଚୟ ହବ। ମୋ ନାଁ ଅମର ନାୟକ। ଜୀବନ ଛୁଆ ଘରରେ ସେ କେବେ ବି ହାରିବା ଶିଖିନି, କେବଳ ଖାଲି ଜିତି ଆସିଛି। ଏ ବାହାଘର ନିଶ୍ଚୟ ହବ। ମାନେ ଭେରି ସିମ୍ପଲ, ଆରେ କଣ କହିବାକୁ ଚାହୁଁଛୁ ଭେରି ମଣିଷ କି ଝାଳ ବେ, ଯାହା ହଉ ଝାଳ ସାଙ୍ଗକୁ ନାଳ ନାହିଁ, ବହୁତ ଅସୁବିଧା ହେଇଥାନ୍ତା ଶଳା। ଆଜ୍ଞା ଆପଣ ମାନଙ୍କୁ ମୋର ଗୋଟେ କୁଇଣ୍ଟାଲ ଭରା ନମସ୍କାର। ଆଚ୍ଛା ଆପଣ ମାନେ ମତେ ଦେଖି ଭାବୁଥିବେ ମୁଁ କିଏ, ମୋର ପରିଚୟ କଣ, ଆଉ ଏଠାକୁ ଆସିବାର ଉଦ୍ଦେଶ୍ୟ କଣ? କଣ କହିବି ଆଜ୍ଞା, ନିଛ ମାୟା ସଂସାରରେ ମୁଁ ପରା ଗୋଟେ ସାଙ୍ଗସାଥିରେ ମାରି ଖୋଜିବାକୁ ଆସିଛି ମୋ ଲାଗି। ଦେଖିବ ମୁଁ ସେ କାମରେ ସଫଳ ହଉଛି କି ନାହିଁ। ଇରେ ହେଇ ରେ ଏତେ କଥା କହିଗଲି ମୁଁ ତ ମୋ ପରିଚୟ ଦେବାକୁ ଭୁଲିଗଲି। ଆଜ୍ଞା ମୋ ନାଁ ହଉଛି ପବନା, ଆକ୍ଟିଂରେ ମୁଁ ପୁରା ସ୍ନାତକ କରିଛି। ତାଛଡ଼ା ଇଏ ଅତଞ୍ଜା ପାଖକୁ କହିଥିଲେ ମତେ ତାଙ୍କ ଝିଅକୁ ଆକ୍ଟିଂ ଶିଖାଇବାକୁ, ମୁଁ ଆସିଛି ସେଇ ଲାଗି ଆଜ୍ଞା। ହେଲେ କଣ ଘରେ କେହି ଦେଖା ହଉନାହାନ୍ତି, ଘରେ କେହି ନାହାନ୍ତି ନା କଣ ଏବେ? ଆଚ୍ଛା ମୁଁ ଡାକେ, ମଉସା ଘରେ ଅଛ କି? କାହିଁ କେତେ ଦୂର ପ୍ରିୟ ତମେ ଦେଖା ଦିଅ ବାରେ ବାରେ, ତୁମ କଥା ଭାବି ଭାବି ଦେହ ମୋର ଛୁରେ। କିଏ ତୁମେ ଅଚିହ୍ନା ଯୁବକ ଦେଖା ଦେଲେ ମତେ ଆଜି, କୁହ ତମ ପରିଚୟ ମୋ ପାଖେ କର ପ୍ରଦାନ। ଇଏ ମାଲଟା ପୁରା ଗେଡା ନା କଣ ବେ? ଶଳା ପୁରା ଦେଶୀ ପୁଟଳ ଭଳିଆ ହେଇଛି ଆଉ। ଯା ଶଳା ଶଳା ମୋର ସବୁ ଅଙ୍କ ଭୁଲ ହେଇଗଲା, ନାଟକ କଥା ମନେ ପଡିଗଲା। ଆଉ ହଁ ବେ ଆଉ ଗୋଟେ ନାଟକ ମନେ ପଡିଗଲା, ତଥାପି କାହାଣୀ ଲାଗୁଛି ନୂଆ। ୟାକୁ ଦେଖିଲା ପରେ ମନେ ହଉଛି ଏମିତି ଝିଅକୁ ଟିକେ ବାଁ ହୁଅନ୍ତି କି। ସିନ୍ଦୁର ମୋ ପାଇଁ ସାତ ସପନ। କାହିଁକି ତମେ କଣ କୋଉ କାନକୁଳି ପୂଜାର ପିସାଚୁଣି ନା ଉଆସି କନ୍ୟା? ବାହା ବେଦି ମୋ ପାଇଁ ମଶାଣି ଯିବ। ତା ମାନେ ତମେ ବାହା ହେଇଥିଲ ଆଉ ବାହା ହବା ଆଗରୁ ତମ ବର ମରିଗଲେ? ନାଇଁ ମ ଜଗା କଚେରୀରେ ବିଚାର ନାହିଁ, ଆରେ ସଜେଇ ଦିଅ ମୁଁ ବିଧବା ହେବି। ତମ ବରକୁ କଣ ଏଡ୍ସ ହେଇଥିଲା ନା ଗୁଲକୁର୍ମି ନା ଚେପଟା କୁର୍ମି କଣ ହେଇଥିଲା, ମରିଗଲେ କାହିଁକି? ଆଉ ତମ ହାତରେ ଇଏ ଶଙ୍ଖା ଆଉ ସିନ୍ଦୁର ଏ କଣ ନାଇଁ ମ, ପାଇଁ? ଆଉ ତମେ ଏତେ ଆଡକୁ ପଳେଇଗଲ।
ମଥାରେ ସିନ୍ଦୁର କାହିଁକି ପିନ୍ଧିଛ? କହିଲି ପରା ସକାଳୁ ଯେମିତି ଘରେ ରହିଲେ ପୁରୁଷ ମତେ ଅନେଇକି କେତେ କଣ କହିଲି ବେ ଶଳା ୟାକୁ ଦେଖିକି ମୋ ମାଇଣ୍ଡ କଣ ଡିଫେକ୍ଟ ହେଇଗଲା? ହଉ ହେଲା ହେଲା ତମ ନାଁଟା କଣ ମତେ କହିଲ? ମୋ ନା ହଁ ଶୁଣିବ? ମୋ ନାଁ ହଉଛି ପବନା। ହେଲେ ତମ ନାଁଟା କଣ ଏଯାଏ କହିଲନି? ମୋ ନା ହଁ ମୋ ବାପା ଅତି ସରଦାର ଦେଇଛି ବେଲୁନୁ। ନାଁଟା କଣ ହେଇଯିବେ ପବନା ବେଲୁନୁ। ତୋର ମୋର ଜୁଡ଼ି ସୁନ୍ଦର। ଆଚ୍ଛା ତମ ବାପା କଣ ଘରେ ନାହାନ୍ତି କି? ନାଇଁ ମୋ ବାପା ବଜାରକୁ ଯାଇଛନ୍ତି। କଣ ପାଇଁ ଆସିଛ କାହିଁକି ଆସିଛ କଣ ପାଇଁ ଆସିଛ କହିଦିଅ। ହେଲେ ମତେ ତମେ ଚିହ୍ନି ପାରୁନା? ଆରେ ମୁଁ ପରା ପବନ କୁମାର ଆକ୍ଟିଂରେ ସ୍ନାତକ। ତାମାନେ ଆପଣ ବୋଧେ ଆକ୍ଟିଂ ଶିଖିବାକୁ ଆସିଛନ୍ତି? ଲୋ ହଁ ହେ? ଏଥର ଆଉ ଲେଟ୍ କରନି। ଯାଅ ଡାକି ଦିଅ ତୁମ ପିତାଶ୍ରୀଙ୍କୁ। ଆପଣ ଏଇଠି ଅପେକ୍ଷା କରନ୍ତୁ। ହଁ ମୋ ପିତାଶ୍ରୀକୁ ଡାକି ଦଉଛି। ତୁମ ପିତାଙ୍କୁ କହିନା ଦର୍ଶନ କରିବି ଧନ୍ୟ। ପିତାଶ୍ରୀ ଶୀଘ୍ର ଆସ ଭାଇ ତମ ନିମନ୍ତେ ଅତିଥି ରହିଛନ୍ତି ଜାଣି। ଆପଣଙ୍କୁ ଗୋଟେ 5 କିଲିଆ ଦଣ୍ଡବତ। ଜାଣିନାହୁଁ ପ୍ରତାପ ମୋହର ଅଜନ୍ତା ମହାନ୍ତି ନାମ ଶୁଣିଲେ ହଇବୁ ଥର ହର। ଶାନ୍ତ ହୁଅ ପିତାଶ୍ରୀ ଶାନ୍ତ ହୁଅ ତାଙ୍କ ମୁଖରୁ ଥରେ ଶୁଣ ତାଙ୍କ ପରିଚୟ। ରଖିନି ତମ ବଚନ ଉଠ ଉଠ ଶୀଘ୍ର କଲେ ଯଥା ଶୀଘ୍ର କୁହ ତାଙ୍କୁ ଦିଅନ୍ତୁ ତାଙ୍କ ପରିଚୟ। ଆଜ୍ଞା ଶୁଣ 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 ଏଥର ମୋ ବାପାଙ୍କୁ ଆପଣଙ୍କ ପରିଚୟଟା କହିଦିଅନ୍ତୁ। ଦଉଛି ପରା ଏମିତି ପିଟି କଚଳି କଣ ହଉଛ? ଆଜ୍ଞା ମୋ ନାଁ ପବନ କୁମାର। ଏ ଘରେ ଘରେ ପଶି ପିଲାଙ୍କୁ ଆକ୍ଟିଂ ଶିଖାଏ ଆଉ। ତାହେଲେ ମୋ ଝିଅକୁ ଆକ୍ଟିଂ ଶିଖେଇବାକୁ ଆସିଛ। କଥା କଣ କି ସାର୍ ଆଉ କୁହନ୍ତୁ। ମୁଁ ଟିକେ ମୋ ଝିଅକୁ ପୌରାଣିକ ଉପରେ ଡାଇରେକ୍ସନ ଦଉଥିଲି ଆଉ ସେଇ ସେନ୍ସରେ ମୁଁ ତମକୁ ଚିହ୍ନି ପାରିଲିନି। ତାହେଲେ ମତେ ଖରାପ ଭାବିଲି। ନାଇଁ ଆଜ୍ଞା ଆପଣଙ୍କର ଏଇ ପୌରାଣିକ କଥା ଶୁଣି ମୋର ପାଶ ଏଇ ପ୍ରବାସ ଯଜ୍ଞର କଥା ମନେ ପଡିଯାଉଛି। ରାଧା କୃଷ୍ଣଙ୍କର ଯେ ଚୁଡ଼ି ପୁରା କରୁଣମୟ କହିଲା ବେଳକୁ ବା ଖାଲି ଆଖିରୁ ପାଣି ଆସିଯାଉଛି। ଆଧୁନିକ ଯୁଗ ମୁଁ ତମର ଡିରେକ୍ସନ ଯୋଉ ଆସିଛ ଆଜ୍ଞା ମୁଁ ଅନୁମାନ କରୁଛି ତମ ଡିରେକ୍ସନ ଦେବାଟା ଠିକ ଏବଂ ଯୁଗ ଅନୁସାରେ ତମେ ଏଠି ଆସିକି ପହଞ୍ଚିଛ। ଆଜ୍ଞା ଆଉ ଆପଣ ଯେମିତି କଥା କହୁଛନ୍ତି ଆପଣଙ୍କ କଥା ଶୁଣି ମୋର ସେଇ ନାଟକଟା କଥା ବନ୍ଦ କରନ୍ତୁ ସେ ନାଟକ କଥା। ମୁଁ ସେ ନାଟକ କଥା ଶୁଣିବାକୁ ଏଠିକି ଆସିବି। ଆପଣ ମତେ ଦିନ ରାତି ଯଦି କୋଚିଂ କ୍ଲାସ କରିବେ ନା ହଉ। ମୋ ବାପାଙ୍କର କିଛି ଅଭ୍ୟାସ ନାହିଁ ମୁଁ ସବୁ ଆଡଜଷ୍ଟ କରିଦେବି। ଏତେ ସପନକୁ ରାତି କାହିଁବା? କାହିଁକି? କଣ କିଛି ବୁଝି ପାରୁନା? ଆଉ ମୋ କହିବାର ମାନେ କଣ? ତମ ବାପା କହୁଛନ୍ତି ତମକୁ ଆକ୍ଟିଂ ଶିଖେଇବାକୁ। ହଁ। ହେଲେ ମୋ ଉପରେ ସିନା ସେ ବିଶ୍ୱାସ ରଖିଲେ ମୁଁ ଶିଖେଇବି। ମୋର ଅଛି ମାଷ୍ଟର। ଆପଣ ଯୋଉ କୋଚିଂ ନେବାକୁ ଆସିଛନ୍ତି ଯେତେ ଘାଣ୍ଟିବା କଥା ଘାଣ୍ଟନ୍ତୁ ମୋର କୌଣସି ଆପତ୍ତି ନାହିଁ। ହେଲେ ସାର୍ କହିଦଉଛି ମୋର ଯେମିତି ବର୍ଷକ ଭିତରେ ମୋ ଝିଅ ଏମିତି କୋଚିଂ ନେବେ ଏମିତି ଶିଖିବ ଆଗକୁ ଯେମିତି ବାହାରି କହିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। 15 ବର୍ଷ ନା ବେ ବେଶୀ ହେଲା 12 ବର୍ଷ ପୁଣି ବେଶୀ ପୁରା 9 ମାସ 10 ଦିନ ଭିତରେ ଏମିତି ଘଣ୍ଟା ଘାଣ୍ଟିବି ଆପଣ ବିଶ୍ୱାସ କରିପାରିବେ। ଯେତେ ଘାଣ୍ଟିବା କଥା ଘାଣ୍ଟନ୍ତୁ ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମନେ ରଖିବେ ମୋ ଝିଅ ଯେମିତି ଓଡ଼ିଶାରେ 1 ନମ୍ବର ହିରୋଇନ୍ ହେଇକି ବାହାରେ। ଆଜ୍ଞା ଆପଣଙ୍କର ଏଇ କଥା ଶୁଣି ମୋର ସେଇ ନାଟକ
କଥା ମୁଁ ସେ ନାଟକ ଶୁଣିବାକୁ ଏଠିକି ଆସିନି ମୁଁ କହିଦେଉଛି ମୋ ଝିଅ ଯେମିତି ଓଡ଼ିଶାରେ 1 ନମ୍ବର ଝିଅ ହୋଇ ବାହାରିବ ହେଲେ ସାର୍ ମୁଁ ଆସୁଛି ବାପା ମୁଁ ଏବେ ଆସୁଛି ସାରଙ୍କର ରହିବା ଖାଇବା ପିଇବା ସବୁ କଥା ହଁ ବୁଝିବାକୁ ବାପା ସାରଙ୍କର ସବୁ ବ୍ୟବସ୍ଥା ମୁଁ କରିଦେଇଛି ତମେ ଜମା ବ୍ୟସ୍ତ ହଉନି ତମେ ଘର ଭିତରକୁ ଏବେ ଯା ଆଜ୍ଞା ଆପଣଙ୍କର ଏଇ କଥା ଶୁଣି ମୋର ସେଇ ନାଟକ ନାଟକ ଶୁଣିବା ଦରକାର ନାହିଁ। ଆଉ ହେଲେ ସାର୍ ମୋ ଝିଅ ଯୋଉ ଏଇ ପଦେ କଥା କହିଲା ଆପଣଙ୍କୁ କେମିତି ଲାଗିଲା ହଁ ଆରେ ତମେ ବାପ ନା ଗୋଟେ ଛେଳି ଗୋଟା କଂସେଇ ନିଜ ଝିଅର ସ୍ୱରଟାକୁ ଜାଣିପାରୁନା ପଚାରୁଛ କେମିତି ଲାଗିଲା ପୁରା କଟ୍ରିନା ରବିନା ମାନେ କଣ ହାର ମାନିଯିବେ ତମ ଝିଅଙ୍କର? ମୁଁ ମୋର ଝିଅ ଏଇ ଯୁଗରେ ଆସିଲି ଜାଣିଛି ସେଇଥିପାଇଁ ମା କଣ ମୁଁ ଏବେ ବାହାରକୁ ଯାଉଛି ସାରଙ୍କର କଥା ସବୁ ବୁଝୁଥିବୁ ଆଉ ତାଙ୍କୁ ବାଥରୁମ ଦେଖେଇଦେବୁ ସେ ଟିକେ ଫ୍ରେଶ ହେଇଗଲା ପରେ ହଁ ଆରମ୍ଭ ହଁ ବାପା ତମେ ଗଲ ହେଲେ ମା ଆଉ ଗୋଟେ କଥା କଣ ପୁଣି ଶିକ୍ଷା ଆରମ୍ଭ କରିବା ପୂର୍ବରୁ କଣ କରିବି ନଡ଼ିଆ କଦଳୀ ଧୂପକାଠି ଝୁଣା ସବୁ ଆଣିକି ସାରକୁ ପ୍ରଥମେ ଦେବୁ ସେଟା ତାଙ୍କର ବାପା ପ୍ରଥମେ ସାର ପୂଜା କରିସାରିଲା ପରେ ତାପରେ ତମେ ଶିକ୍ଷା ଆଣିବ ହଁ ମା ଆସୁଛି ଆସୁଛି ରେ ମା ଠିକ ସେ ସାର କତର ଶିକ୍ଷା ନେବୁ ଆଜ୍ଞା ଆପଣଙ୍କର ଏଇ କଥା ଶୁଣି ମୋ ସେଇ ନାଟକ ସେ ନାଟକ ଶୁଣିବା ଦରକାର ଯାହା କହିବା କଥା ମୋ ଝିଅ ବେଲୁନକୁ କହିବୁ ହେଲା ଆସୁ ଏଡ଼େ ମୂର୍ଖ ନରାଧମ ପାଷାଣ ଇଏ ବୃଦ୍ଧ ଶୁଣିଲେନି ଥରେ ହେଲେ ଓଡ଼ିଶାର ଗଳିକନ୍ଦିରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ମିଛ ବାହାଘର ସତ ଚଉଠି ବାଜି କଣ କହିଲ ସାରେ ବାହାଘର ନଉଠୁ ଚଉଠି ହଉଛି ସେଇଟା ପୁଣି କେମିତି ମ ଇଲୋ ହଁ ପରା ସେଇଟା ତମେ ନଡ଼ିଆ କଦଳୀ ଧୂପ ଦୀପ ଦେଇ ଆଣିଲେ ତାପରେ ଜାଣିପାରିବନି କେମିତି ସାର୍ ଆଗେ ତମେ ଯାଅ ନଡ଼ିଆ କଦଳୀ ଧୂପ ଦୀପ ଦେବ ଆଣିବ ତାପରେ ପୂଜା କରିବା ତାପରେ ଯାଇକି ମୁଁ କହିବି ନା ହେଲେ ବାଜି ପୁରା ବାଜି ସାରେ ନାଇଁ ମୋ ସାରେ ହାରିବା ହଉଛି ମୋ ଜାତକରେ ନାହିଁ ମୁଁ ସବୁ କଥାରେ ସବୁଥିରେ ଜିତି ଆସିଛି ସାରେ ଆପଣ ଟିକେ ଭିତରକୁ ଆସନ୍ତୁ ମୁଁ କଦଳୀ ନଡ଼ିଆ ଧୂପ ଝୁଣ ସବୁ ରେଡି କରି ଦେଇଛି ମ। ମୁକ୍ତି ଦେବି। ଆପଣ ସବୁ ବସନ୍ତୁ। ମଣିଷ ଆସି ଠିକ ଜାଗାରେ ପହଞ୍ଚି ଯାଇଯିବେ ନହେଲେ ଇଏ ଗେଡ଼ା ପୋଟଳ ଭଳି କନ୍ୟାକୁ ମୁଁ ତାଳ ଗଛ ଏମିତି କଣ ଜମି ଥାନ୍ତା ନା ପବନରେ ଶଳା ପାଇଛୁ ଚୁପା ବେଲୁନୁ ଏଥର ଫୁକି ଚାଲ ପୁରା ବେଲୁନକୁ ଫଟାଇ ତମେ ମିଛ କହୁଛ ମୁଁ ମିଛ କହୁଛି ହଁ ଆପଣ ମାନେ ସମସ୍ତେ ମିଳିମିଶି ମିଛ କହୁଛନ୍ତି ଆଉ ଗାଁ ମାନେ ଯୋଉ କଥା କହୁଛନ୍ତି ମୋ ଝିଅକୁ ବଦନାମରେ କଳଙ୍କିତ କରିବାକୁ ବସିଛନ୍ତି କିନ୍ତୁ ମନେ ରଖନ୍ତୁ ମୋ ଝିଅ ବର୍ଷା ନିଷ୍କଳଙ୍କୀ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ କିନ୍ତୁ ମୋ ବର୍ଷା ସମ୍ପୂର୍ଣ୍ଣ ନିଷ୍କଳଙ୍କୀ ତା ଦେହରେ କଳଙ୍କ ନାହିଁ ଯେତେ କହିଲେ ବି ମୁଁ ଆପଣଙ୍କର କୌଣସି କଥା ବିଶ୍ୱାସ କରିବି ମୁଁ ଜାଣେ ଝିଅର ସ୍ନେହ ମମତା ପଥରେ ତମେ ଏତେ ବାୟା ହେଇଯାଇଛ ତମେ ସବୁ କଥାକୁ ଭୁଲି ଯାଉଛ ଆରେ ଝିଅ
ତାକୁ ଘରେ କେତେ ଦିନ ରଖିବ ତାର ତ ଗୋଟେ ମନ ଅଛି ବୟସ ଅଛି। ମହାନ୍ତି ବାବୁ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଏଇଟା ମୁଁ କଣ କିଛି ବୁଝିପାରୁନି। ଏ ଅଭାବେ ସ୍ୱଭାବ ନଷ୍ଟ ହେଲେ ଆରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ନେଇକି ଆମେ ଘର କରୁଛେ। ଯେତେବେଳେ ବନ୍ଧୁ ବାନ୍ଧବ ସାହି ପଡ଼ିଶା ନେଇକି ଘର କରୁଛେ ତମ ଝିଅର କଥା ଗାଁରେ କୋଉଠି ଦାଣ୍ଡରେ ଗଡ଼ାଗଡ଼ି ହବ ତାହେଲେ ତମ ତାପରେ ଆପଣ ଯାହା କହିବେ ମୁଁ ସବୁ ମଥାପତି କହିଦେବି। ଅଲବତ ମାନିବାକୁ ପଡ଼ିବ ଦୀନବନ୍ଧୁ। ମୁଁ ଆଦିତ୍ୟ ପଟ୍ଟନାୟକ। ତୁ କଣ ବୋଲି ନିଜକୁ ଭାବିଲୁଣି? ତୁ ଏ ଆଦିତ୍ୟ ପଟ୍ଟନାୟକ ଖାନଦାନରେ ତୁ ଇଜ୍ଜତରେ କଳା ଦାଗ ଲଗେଇଦେଲୁ ଦୀନବନ୍ଧୁ। ତ ମନେ ରଖିବା ଉଚିତ ମୁଁ ଆଦିତ୍ୟ ପଟ୍ଟନାୟକ ବାମନ ହେଇ ତୁ ଚାନ୍ଦକୁ ହାତ ବଢେଇ ପାରିଲୁ କେମିତି? ବୁଝିପାରୁନୁ ନ ବୁଝିବାର ଅଭ୍ୟନ୍ତ ତୋ ଝିଅ ସାରା ପୁଅକୁ ଭଲ ପାଉଛି। ଆଉ ନଈ କୂଳ ଆମ ତୋଟା ପୁଲ ଏସବୁ ତ ନାଟକୀୟ ଘଟଣା ଘଟୁଛି। ଏଠି କହିବାକୁ ମତେ ଲାଜ ଲାଗୁଛି। ଆପଣ ବହୁତ କହିସାରିଲେଣି। ମୋର ସହିବାର ସୀମା ଅତିକ୍ରମ ହୋଇସାରିଲାଣି। ମୋ ଝିଅ ବର୍ଷା କେବେ ଏତେ ତଳକୁ ଖସି ଯାଇପାରେ ନା। ଆମେ ଗରିବ ସତ, ଗରିବର ସାତ ସିଆ ଚିରା ପଣତ ତଳେ ଆମେ ଆମର ଇଜ୍ଜତ ଲୁଚାଇ ରଖିଛୁ। ଧନୀ ଟୁକା ମାନଙ୍କର ମନ ଭଲ ଏମିତି ଭାବରେ ଫସେଇ ଦଉଛନ୍ତି। ଆଉ ସେମାନେ ତ ବାଧ୍ୟ ହେଇ ଟୁକା ମାନଙ୍କୁ ବାହାରେ କଉଠି ରହିବ ସେ? ଯଦି ମୋ କଥାକୁ ବିଶ୍ୱାସ ହଉନି ଏଇଠି ମୁଁ ପ୍ରମାଣ କିଛି ଆବଶ୍ୟକ ନାହିଁ। ଗୋଟେ ହାତରେ କାଳେ ତାଳି ବାଜିଲା। ତାଳି ବାଜିବାକୁ ହେଲେ ଦିଟା ହାତ ଦରକାର ହୁଏ। ତମେ କଣ କହିବାକୁ ଚାହଁ? ମୋ କହିବା କଥା ଆପଣ ଠିକ ବୁଝିପାରୁଥିବେ। ଅପା କେବଳ ଆପଣଙ୍କ ପୁଅକୁ ଭଲ ପାଉନଥିଲା, ଆପଣଙ୍କ ପୁଅ ବି ମୋ ଅପାକୁ ଭଲ ପାଉଛି। ଭଲ ପାଇବା ଆଜିକାଲି ଗୋଟିଏ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଗୋଟିଏ ହବି। ଆଉ ସେମାନେ ଗୋଟିଏ ରାତିର ସାଥୀ ହୋଇ ଆସିଥାନ୍ତି। ତା ମାନେ ନୁହେଁ ଯେ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧେଇ ସ୍ତ୍ରୀ ଭାବେ ଗ୍ରହଣ କରିନେବେ। ଆଉ ସବୁ ଫୁଲ ଗୁଡାକ କେବେ ଦେବତା ପୂଜାରେ ଲାଗିପାରେ ନା। ଆପଣ ଭୁଲ କହିଲେ। ସବୁ ଫୁଲ ଦେବତା ପୂଜାରେ ଲାଗିପାରେ ନା ସତ, ହେଲେ ଏମିତି ଫୁଲ ଅଛି ଯେ କି ଦେବତା ପୂଜା ବ୍ୟତୀତ ଆଉ କୋଉଥିରେ ବି ଲାଗିପାରେ। ଆଉ ସେମିତି ଫୁଲ ହଉଛି ମୋ ଅପା। ଆମ ବାବୁଙ୍କ ସାମନେ କେତେ ବଡ଼ କଥା କହିଦେବି। ମହାନ୍ତେ ବଦଳ ରାୟକୁ ମୋ ଭଉଣୀ ପଛରେ ଲଗେଇ ତାକୁ ବଦନାମ କରିବାକୁ ବସିଛୁ। ମୁଁ ତତେ ଛାଡ଼ିବି ନା ରାଜନା। ଚୁପ୍ ରହ। କଣ ପାଇଁ ଚୁପ୍ କରିବି? କଣ ଏଇମାନଙ୍କ ଧମକରେ ଏଇମାନେ ଯାହା କହିବେ କଣ ଆମେ ମଥାବାଦୀ ସହିଯିବା? ସହିବାକୁ ପଡ଼ିବ ବିକାଶ। ଆମକୁ ସବୁ କିଛି ସହିବାକୁ ପଡ଼ିବ। ଗରିବ ମାଇକି ସମସ୍ତଙ୍କର ଶାଳୀ। ଏ କଥା କଣ ସିଏ ଭଲ ପାଇବା ପୂର୍ବରୁ ଜାଣିନଥିଲା? ସେ ଗୋଟାଏ ବଣ ମଲ୍ଲୀ। ବଣରେ ଫୁଟି ଝଡ଼ିଯିବା ତାର ଧର୍ମ। ଦେବତାର ପୂଜା ତା ପାଇଁ ସାତ ସପନ। ଆଉ ସିଏ କଣ ଜାଣିନଥିଲା? ଗରିବର ଝିଅ ବଡ଼ ଲୋକର ମାର୍ବଲ ବିଛା ଚଟାଣ ଉପରେ ଗୋଡ଼ ଦେଲେ ଗୋଡ଼ଟା ଖସି ଯାଇ ସେ ତଳେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ବାପା କିଛି ଭୁଲ କରିନି ବାପା। ସମାଜର ପ୍ରତ୍ୟେକ ଝିଅ ଭଳି ସେ ବି ଗୋଟିଏ ସ୍ୱପ୍ନ ଦେଖିଛେ। ବାବୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ବାପା ଦେଖିଥିବା ସ୍ୱପ୍ନକୁ ଆପଣ ଗର୍ବ ଅହଙ୍କାର ତପରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତୁନି। ତା ଭଲ ପାଇବାର କୋଣାର୍କକୁ ଆପଣ ନଷ୍ଟ କରିଦିଅନ୍ତୁନି। ଆଦିତ୍ୟ ପଟ୍ଟନାୟକ ଯୋଉ ଡିସିସନ ନିଏ ଦ୍ୟାଟ୍ସ ଫାଇନାଲ ଡିସିସନ। କଥାଟା ଭଲ ହେଲାନି ଦୀନବନ୍ଧୁ। ହଁ ଆଦିତ୍ୟ ପଟ୍ଟନାୟକ ଭାଙ୍ଗିଯିବି ପଛେ କହିବି ନାହିଁ। ଆଉ ତୁମ କଳଙ୍କରେ କଳା ଦାଗ ଲଗେଇଦେଲୁ ଦୀନବନ୍ଧୁ। କଥାଟା ଯେମିତି ଭୁଲି ନ ଯାଉ।
କହିବାର ସୀମା ଟପି ଯାଉଛନ୍ତି ଆପଣ କ'ଣ କରି ଭାବିଛନ୍ତି ଟଙ୍କା ଦେଇ ଆମମାନଙ୍କ ଇଜ୍ଜତ କିଣିବା ଭାବିଛନ୍ତି ବାହାରି ଯାଆନ୍ତୁ ଏଠୁ କହିଲେ ବିକାଶ ତୁ ଏ କ'ଣ କହିଲୁ ଯେତେବେଳେ କଥା ଆମ ସାର୍ଙ୍କୁ କହିଦେଇଥିଲୁ ଦୀନବନ୍ଧୁ ତୋ ଘରକୁ ଆସିଥିଲି ଏ କଥାର ଗୋଟେ ସମାଧାନ କରିବା ପାଇଁ ହେଲେ ତୋ ବିକାଶ ତ ହଇତ ସମସ୍ୟା କଲା ସମାଧାନ ନ କରି ଆହୁରି କଥାଟାକୁ ମୁଁ ହଇତ ଦଳେଇ ଦେଲା ହେଲେ ମୁଁ ଆସୁଛି ଆରେ କାହାଙ୍କୁ ମୁଁ ଆମ ପଞ୍ଚାୟତ ରହିପାରିବିନି ମୋ ନିଷ୍ପତ୍ତି ଭଲ ହେଇଯାଉଛି ହେଲେ ବାପା ଦୀନବନ୍ଧୁ କହିଦେଉଛି ଅଜନ୍ତା ମହାନ୍ତି ମୋ ନାଁ ଅଜନ୍ତା କିରା ଏମିତି ଭାବରେ ପୁରେ ନିଏ ମୋ କଥା ଭାବୁଥିବୁ ଗଣୁଥିବୁ ଆଉ ଏମିତି ଅଜନ୍ତା କିରା ତୁ କେବେ ହେଲେ କାଢି ପାରୁନଥିବୁ ଠିକ କଲୁନି ଦୀନବନ୍ଧୁ ସବୁବେଳେ ଚିନ୍ତା କରୁଥିବ ମୋ ନାଁ ଆଦିତ୍ୟ ପଟ୍ଟନାୟକ ତୁମେ କ'ଣ କରି କଳା ଦାଗ ଲଗେଇ ଦେଇଛୁ ମୁଁ ତତେ କେବେ ଛାଡ଼ିବିନି ସେଇଦିନ ଦେଖା ହବ ମତେ ଆପଣ ଟଙ୍କା ଦିଅନ୍ତୁ ତାହେଲେ ତୁମ ପ୍ରସ୍ତାବରେ ରାଜି ଠିକ ଅଛି ପାଗଳ ହେଇଗଲେଣି ପାଗଳ ହୋଇଯାଇଛି ବାପର ଅଜ୍ଞାତରେ ଯେଉଁ ଝିଅ ରୁଚି ଛପି ପ୍ରେମ କରେ ବାପର ସ୍ନେହ ମମତାକୁ ଜଳାଞ୍ଜଳି ଦେଇ କିଏ ଏତେ ବାଟ ଆଗେଇ କରେ ସେ ବାପ ପାଗଳ ବ୍ୟତୀତ ଆଉ କ'ଣ ହୋଇପାରେ ବିକାଶ ଦୀନବନ୍ଧୁ 3 ଲକ୍ଷ ଟଙ୍କା ବାକି ଟଙ୍କା ବାହାଘର ଦିନ ବାପା ଜାଣି ଶୁଣି ନିଜ ଝିଅର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଯାଉଥିଲେ ନା ମୁଁ ଆପଣଙ୍କୁ ବଡ଼ ଧରି ଅନୁରୋଧ କରୁଛି ନା କଥା ଦେଇ କଥା ଫେରେଇ ନେବା ମୋ ପକ୍ଷରେ ସମ୍ଭବ ନୁହେଁ ମୋ ଝିଅ ଭଲ ପାଇବାର ବଇନା ମୁଁ ଦେଇ ସାରିଛି ବିକାଶ ମୋ ଝିଅ ଭଲ ପାଇବାର ବଇନା ମୁଁ ଦେଇ ସାରିଛି ଠିକ ଅଛି ଆପଣ ଯଦି ଆପଣଙ୍କ ଝିଅର ଭଲ ପାଇବାର ବାଲି ଘରକୁ ଭାଙ୍ଗି ଦେବା ପାଇଁ ବଇନା ନେଇ ସାରିଛନ୍ତି ମୁଁ ବି ଠିକ ସେମିତି ମୋ ବାପାର ଭଲ ପାଇବାର ବାଲି ଘରକୁ କୋଣାର୍କର ରୂପ ଦେବା ପାଇଁ ବଇନା ନେଇ ସାରିଛେ ବଇନା ନେବାକୁ ତୁ କିଏ ଆକାଶ ଭାଇ ସହିତ ମୋ ବାପାର ବାହାଘର ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛେ ନିଷ୍ପତ୍ତି ନେବାକୁ ତୁ କିଏ ମୁଁ ତା ଭାଇ ମୁଁ ତା ବାପ ବଞ୍ଚି ଥାଉ ଥାଉ ମୋ ଝିଅର ଭଲ ମନ୍ଦର ଦାୟିତ୍ୱ ବୁଝିବାର ଇଏ ଦୀନବନ୍ଧୁ ମହାନ୍ତି ଅଛି ତେଣୁ ତୋର ବୁଝିବା ଦରକାର ନାହିଁ ବାପା ବାପା ପରି ପବିତ୍ର ଶବ୍ଦର ଆଜି ଆପଣ ଅପବ୍ୟବହାର କରୁଛନ୍ତି ନିଜ ଜିଦର ଶାଣିତ ତରବାରରେ କାଟି ଟିକ ଟିକ କରିଦେଇଛନ୍ତି ଆପଣଙ୍କୁ ଆଜି ଏ ସମାଜ କହିବ ଆପଣ ହେଉଛନ୍ତି ଜଣେ ଅଯୋଗ୍ୟ ବାପା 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 ଆପଣ ଏ କ'ଣ କଲେ ଆପଣ ବିକାଶ ଉପରକୁ ହାତ ଉଠେଇ ତାକୁ ମାରି ପାରିଲେ ହଁ ମାରିଛି ଗୋଟାଏ ଅଯୁକ୍ତ ବାପା ଆଉ କ'ଣ କରିପାରେ ବର୍ଷା ବାପର ଅଜ୍ଞାତରେ ଯେଉଁ ପିଲାମାନେ ବାପର ଇଜ୍ଜତକୁ ଠିକ ରାଜ ରାସ୍ତାରେ ନିଲାମ କରିପାରନ୍ତି ସେଭଳି ଅଯୁକ୍ତ ବାପ ଆଉ ପାଗଳ ରହିଲେ କ'ଣ ହୋଇପାରେ ବାପା ଆପଣଙ୍କ ଅଜ୍ଞାତରେ ମୁଁ ତ ଏମିତି କିଛି ଭୁଲ କରିଲି ଯେ ଆପଣଙ୍କ ମାନସମ୍ମାନ ତଳେ ପଡ଼ିଯିବ ଭୁଲ ଯଦି ନ କରିଛୁ ସେମାନେ କାହିଁକି ମୋ ଅଯୁକ୍ତ ବାପା ପଣିଆକୁ ପାଦରେ ଗୋଇଠା ମାରି ଚାଲିଗଲେ କାହିଁକି ମୋ ଅଯୁକ୍ତ ବାପା ପଣିଆକୁ ତୋ ଭଲ ପାଇବା ଟଙ୍କା ବିନିମୟରେ ନିଲାମ କରି ଚାଲିଗଲେ ଆପଣଙ୍କ ହାତରେ ଏତେ ଟଙ୍କା କୁହନ୍ତୁ ବାପା ଆପଣ ଏତେ ଟଙ୍କା କୋଉଠୁ ଆଣିଲେ କୁହନ୍ତୁ ବାପା ଆପଣ ଏତେ ଟଙ୍କା କୋଉଠୁ ଆଣିଲେ ତୋ ଭଲ ପାଇବାକୁ ମୁଁ ବିକି ଦେଇଛି ମା ତୋ ଭଲ ପାଇବାକୁ ମୁଁ ନିଲାମରେ ବିକି ଦେଇଛି ନାଇଁ ବାପା ଆଜି ଠାରୁ ତୋ ବାପା ସହିତ ତୋର କୌଣସି ସମ୍ପର୍କ ନାହିଁ ବାପା
ସହିତ ତୋର ଆଜିଠାରୁ କୌଣସି ସମ୍ପର୍କ ରହିବନି। ନାଇଁ ବାପା ନାଇଁ ହେ ବାପା ଆପଣ ସେମିତି କୁହନ୍ତୁନି ଆପଣ ମୁଁ ଆକାଶ ଭାଇକୁ ଭଲ ପାଏ ବାପା ମୁଁ ତାକୁ କଥା ଦେଇଛି ବାପା ଆଉ ସିଏ ବି ମତେ କଥା ଦେଇଛନ୍ତି କଥା ଦେଇଛି ତୋତେ ସେ କଥା ଫେରେଇ ନେବାକୁ ପଡ଼ିବ। ଠିକ ଅଛି ଆପଣ ଯଦି ଆପଣଙ୍କ ଜିଦରେ ଅଟଳ ମୁଁ ବି ଠିକ ସେମିତି ମୋ ଅପାର ଭବିଷ୍ୟତ ପାଇଁ ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ମୋ ଜିଦରୁ କେବେ ବି ହୋଇଯିବି। ଦୁନିଆରେ କୌଣସି ଶକ୍ତି ନାହିଁ ଆକାଶ ଭାଇ ଠାରୁ ମୋ ଅପାକୁ ଦୂରେଇ ଦେବ। ବାପ ପୁଅର କୌଣସି ସମ୍ପର୍କ ରହିବନି। ହେଇଯାଉ ତାହେଲେ ବାପ ପୁଅ ମଝିରେ ପାଚେରୀ ଉଠିବ ପାଚେରୀ। ଉଠିଯାଉ ତଥାପି ଦୁଃଖ ନାହିଁ ମୋ ଅପାର ଖୁସି ପାଇଁ ଦୁନିଆର ସବୁ କଷ୍ଟକୁ ମୁଁ ବଧା ବାଜି ସହିଯିବି। ନାଇଁ ନାଇଁ ରେ ବେକାର